ମାନୁଛି ହୃଦୟଟା ମୋର, ହେଲେ ହୃଦୟ ଉପର ଅଧିକାର କେବଳ ତମର। ମନ ଗହନରେ ସାଦା କାଗଜରେ ଆଙ୍କିଦେଲି ତୁମ ଛବି। ଅଲିଭା ଅକ୍ଷରରେ ଲେଖି ହେଇଗଲା ହୃଦୟର ପ୍ରତିଛବି। ହସରେ ତୋର ଝରୁଛି ମୋତି, ଆଖିରେ ତୋର ନାଚୁଛି ପ୍ରୀତି। ମନରେ ତାର ଲାଗିଛି ତାତି, ତୁ ଖୋଜୁଛୁ ଜୀବନ ସାଥୀ। ମାଡ଼ ଠାରୁ ମୁଁ ଦୂରେଇ ରହିବି ଦେଇଥିଲି ଦିନେ କଥା। ଆଜି ସେ ମାଡ଼କୁ ଆଦର ନେଇଛି, ତୁମେ ଦେଇଛ ବ୍ୟଥା। ଏକା ସାଥୀ କେମିତି ବଞ୍ଚିବି ଲାଗୁଛି ମୋତେ ଡର। କାହିଁକି ଏମିତି କରିଦେଲ ତୁମେ, ହେଇଗଲି ଆଜି ପର। ଲାଜବତୀ ମୋର ଲାଜେଇ ଝାଉଁଳି ଲାଜେଇ ଚାହିଁଲା ପରେ। ମୁଁ ଖୋଜୁଛି ଏଠି ନିଜ ଅବସ୍ଥିତ ନିଛାଟିଆ ଖରା ବେଳ। କାହାକୁ ଯଦି ଭଲ ପାଉଛ ତାକୁ ଯାଇ ନିଜ ମନର କଥା କୁହ, କାରଣ ଜୀବନ ଏଠି ସୁଯୋଗ କମ୍ ଓ ଧୋକା ବେଶୀ ଦେଇଥାଏ। ମନ ତୁମ ବିନା କୋଉଠି ଲାଗୁନି, ତୁମକୁ କାହିଁକି ଖୋଜି ବୁଲେ ଜାଣେ ମନକୁ କେମିତି ପାଇବି। ନିଜେ ଯଦି ହଜିଗଲେ ମୁଁ ସବୁବେଳେ ଭାବେ ଖାସ୍ ଆମେ ଦୁହେଁ ସାଙ୍ଗ ହେଇ ରୁହନ୍ତେ।